ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଯେତେବେଳେ ମୃତ୍ୟୁର ଗାତ ଭିତରେ ଗଳି ପଡିଥିଲା ଜୀବନ ସେତେବେଳେ ଜୀବନ ରକ୍ଷା ପାଇଁ ଏହି ପଦୀ ଡାକ ହିଁ ସମସ୍ତଙ୍କ ମନରେ ସତ ସିଂହର ବଳ ଭରି ଦେଇଥିଲା ଟାଣ ପଥରର ଛାତିକୁ ବି ତରଳେଇ ଦେଇଥିଲା ଆଉ ପଥରର ଛାତି ଫାଡ଼ି ଛୁଆକୁ ବଞ୍ଚାଇବାକୁ ଆତ୍ମବଳ ଆଣିଦେଇଥିଲା ବାସ୍ ତାପରେ ଆରମ୍ଭ ହୋଇଥିଲା ଅପରେସନ୍ ରାହୁଲ ଷାଠିଏ ଫୁଟର ବରୱେଲ ବରୱେଲ ଭିତରେ ଜୀବନ ସରକାର ପ୍ରଶାସନ ଓ ଉଦ୍ଧାରକାରୀ ଟିମ୍ ସାମ୍ନାରେ ବିରାଟ ଚ୍ୟାଲେଞ୍ଜ ରାହୁଲଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଚାଲିଲା ପ୍ରାଣ ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଖୋଳାଗଲା ସୁଡ଼ଙ୍ଗ ଆରମ୍ଭ ହେଲା ଅପରେସନ୍ ମାଟି ପଥରକୁ କାଟି କାଟି ରାହୁଲ ପାଖରେ ପହଞ୍ଚିଲେ ଦେବଦୂତ ଶୁକ୍ରବାରଠୁ ମଙ୍ଗଳବାର ବିଳମ୍ବିତ ରାତ୍ରି ଦୀର୍ଘ ପାଞ୍ଚ ଦିନ ଧରି ମୃତ୍ୟୁର ଆଁ ଭିତରେ କିଟ୍ମିଟ୍ ଅନ୍ଧାରରେ ରହିଥିଲା ରାହୁଲ ଆଉ ତାକୁ ଉଦ୍ଧାର ପାଇଁ ବରୱେଲ ବାହାରର ଆଲୁଅ ଦେଖାଇବା ପାଇଁ ଶହେ ପାଞ୍ଚ ଘଣ୍ଟାର ନନ୍ଷ୍ଟପ୍ ଅପରେସନ୍ କରିଥିଲେ ଉଦ୍ଧାରକାରୀ ଦଳ ଦେଶବାସୀଙ୍କ ପ୍ରାର୍ଥନା ଥିଲା ରାହୁଲ ଭଲରେ ଭଲରେ ଉଦ୍ଧାର ହେଉ ସେଇଆ ହେଲା ସମସ୍ତଙ୍କ ପରିଶ୍ରମ ଫଳପ୍ରଦ ହେଲା ରାହୁଲ ଜଗନ୍ନାଥଙ୍କ କୃପାରୁ ମୃତ୍ୟୁର ଗାତରୁ ମା କୋଳକୁ ଫେରିବାରେ ସକ୍ଷମ ହେଲା ଛତିଶଗଡ଼ର ଏ ଛାତିଥରା ଘଟଣା ଓଡ଼ିଶାର ଛାତିକୁ ଦୋହଲାଇ ଦେଇଥିଲା ଛତିଶଗଡ଼ରେ ରାହୁଲର ରେସ୍କ୍ୟୁ ଚାଲିଥିଲା ସତ ରାହୁଲର ଆସିବା ବାଟକୁ ତା ମା ବାପା ଚାତକ ପରି ଚାହିଁ ରହିଥିଲେ ସତ ହେଲେ ରାହୁଲ ଘଟଣା ଦେଖି ଓଡ଼ିଶା ସମେତ ଦେଶର ଅନେକ ବାପା ମା ସତର୍କ ହୋଇଯାଇଥିବେ ନିଶ୍ଚିତ ଟିଭି ପରଦାରେ ହେଉ କି ମୋବାଇଲ ସ୍କ୍ରିନରେ ରାହୁଲର ରେସ୍କ୍ୟୁ ଦେଖିଲା ବେଳେ ନିଜ ପିଲାକୁ ସେମାନେ ନିହାତି କହୁଥିବେ ବାବାରେ ଖେଳିଲା ବେଳେ ଟିକେ ଦେଖିଯାଇ ଖେଳୁଥିବୁ ଯାସ କଲାବେଳେ ସତର୍କ ରହୁଥିବୁ ସମ୍ପର୍କୀୟ ମାନେ କଥା ହେଲା ବେଳେ କିମ୍ବା ଫୋନରେ ବାର୍ତ୍ତାଳାପ କଲାବେଳେ ରାହୁଲର କଥା ମନେ ପକାଇଥିବେ ନିଶ୍ଚିତ ଆଉ ସେହି ସମୟରେ ସେମାନେ ବୋଧ ହୁଏ ରାହୁଲର ଘଟଣାକୁ ଉଦାହରଣ ରୂପେ ନେଇ ନିଜ ନିଜ ପିଲାଙ୍କ ସୁରକ୍ଷା କଥା କହୁଥାଇ ପାରନ୍ତି ରାହୁଲ ଘଟଣା ଅନେକ ଅଭିଭାବକଙ୍କୁ ଶିକ୍ଷା ଦେଇଦେଲା ସାରା ଦେଶରେ ଯେତେବେଳେ ଏହି ଘଟଣା ଚହଳ ପକାଇଥିଲା ସେତେବେଳେ ବିଭିନ୍ନ ସମୟରେ ବରୱେଲର ଦୁର୍ଘଟଣା ନେଇ ଅନେକ ଚିତ୍ର ଆଖିରେ ନାଚି ଯାଉଥିଲା ଆଉ ବିଭିନ୍ନ ସ୍ଥାନରେ ଖୋଳାଯାଇଥିବା ବରୱେଲ କଥା ବି ସାମ୍ନାକୁ ଆସିଥିଲା ଓଡ଼ିଶା ସମେତ ଦେଶର ଅନେକ ସ୍ଥାନରେ ଏବେ ବି କିଛି ସ୍ଥାନ ଥାଇପାରେ ଯେଉଁଠି ବରୱେଲ ଖୋଳା ପରେ ଲୋକେ ଖାମଖିଆଲ ଭାବେ ଉପର ବନ୍ଦ କରିବାକୁ ଭୁଲି ଯାଆନ୍ତି ଗର୍ତ୍ତ ଉପରେ ପଲିଥିନ ଢାଙ୍କି କାମ ସାରିଦିଅନ୍ତି ଯାହା ପରବର୍ତ୍ତୀ ସମୟରେ ଏମିତି ଏକ ଅଘଟଣର କାରଣ ସାଜେ ଆଉ ତାପରେ ସାମ୍ନାକୁ ଆସେ ପ୍ରିନ୍ସ ରାହୁଲ ଭଳି ଖବର ବରୱେଲ ଖୋଳା ପରେ ଏ ସବୁ ଦିଗ ପ୍ରତି ଯଦି ଧ୍ୟାନ ଦିଅନ୍ତି ତେବେ ଅଘଟଣକୁ ଏଡ଼ାଇ ହୁଅନ୍ତା ଭୁବନେଶ୍ୱରରୁ ସୋନାଲିଙ୍କ ରିପୋର୍ଟ ସନଷ୍ଟାର ଟିଭି